ଏପ୍ରିଲ ପାଇଁ କେନ୍ଦ୍ରର ଗାଇଡ୍ଲାଇନ୍, ଟେଷ୍ଟିଂ, ଟ୍ରାକିଂ ଏବଂ ଟ୍ରେସିଂକୁ ଗୁରୁତ୍ୱ, ଆର୍ଟିପିସିଆର୍ ଟେଷ୍ଟ ବଢ଼ାଇବାକୁ ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ, ସ୍ଥାନୀୟ କଟକଣାକୁ ସହମତି। ସେପଟେ ଏପ୍ରିଲ ପହିଲାରୁ 45 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ଦିଆଯିବ ଟିକା। ରାଜ୍ୟରେ କରୋନା ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଫୋକସରେ ସହରାଞ୍ଚଳ, ସର୍ଭେଲାନ୍ସ, ଟେଷ୍ଟିଂ ବଢ଼ାଇବାକୁ ନିର୍ଦ୍ଦେଶ। ମାଲକାନଗିରି ଆହୁରି କଠୋର ହେଲା କରୋନା କଟକଣା। ଓଡ଼ିଶା ପାଇଁ ଆସନ୍ତା 2 ସପ୍ତାହ ଗୁରୁତ୍ୱପୂର୍ଣ୍ଣ, ସତର୍କ କରାଇଲେ ବିଶେଷଜ୍ଞ। ସଂକ୍ରମଣ ବଢ଼ିଲେ ପୁଣି ଫେରିପାରେ ଲକଡାଉନ। 5 ଦିନ ହେଲା ରାଜ୍ୟରେ ବଢ଼ୁଛି ପଜିଟିଭଙ୍କ ସଂଖ୍ୟା। କଥା ନ ଶୁଣିଲେ ମୋଟୁ ବଦଳି, ପୋଲିସ ବାବୁଙ୍କୁ ବିଧାୟକଙ୍କ ନାଲି ଆଖି। ବିବାଦରେ ବିଜେଡି ବିଧାୟକ ବ୍ୟୋମକେଶ ରାୟ ବଂଶଡ଼ା ଥାନା ଏସ୍ଆଇଙ୍କୁ ଧମକ ଦେଉଥିବାର ଅଡିଓ ଭାଇରାଲ। ଡିଜିପିଙ୍କ ପାଖରେ ବସି ହଇରାଣ କରିବାକୁ ଧମକାଉଛନ୍ତି ଚାନ୍ଦବାଲି ଏମ୍ଏଲ୍ଏ। ଜଳୁଛି ଜଙ୍ଗଲ, ବୌଦ୍ଧ ବନଖଣ୍ଡର 5ଟି ରେଞ୍ଜର ନିଆଁକୁ ଆୟତ୍ତ କଲା ବନ ବିଭାଗ। ମୁହାମୁହିଁ ହେଲେ ବନ ବିଭାଗ ଏବଂ କେନ୍ଦ୍ରପତ୍ର ବିଭାଗ। କେନ୍ଦ୍ରପତ୍ର ବିଭାଗ ନିଆଁ ଲଗାଉଥିବା ଅଭିଯୋଗ ଆଣିଲେ ବନ ବିଭାଗ। ରାଜଧାନୀରେ ସୈତାନ ସ୍ୱାମୀ, 7 ବର୍ଷ ଧରି ପତ୍ନୀଙ୍କୁ ବନ୍ଦୀ କରି ଚଳାଇଥିଲା ସେକ୍ସ ରାକେଟ୍। ରାଜି ନହେଲେ ଜୀବନରୁ ମାରିବାକୁ ଉଦ୍ୟମ ଅଭିଯୋଗ। ଏତଲା ପରେ ସ୍ୱାମୀ ଚନ୍ଦନକୁ ଗିରଫ କଲା ପୋଲିସ। ସରକାରୀ ହାଇସ୍କୁଲରେ ପଢ଼ିଲେ ମିଳିବ ସଂରକ୍ଷଣ, ବିଧାନସଭାରେ ସଂକଳ୍ପ ଆଣିଲେ ମୁଖ୍ୟମନ୍ତ୍ରୀ। ମେଡିକାଲ ଏବଂ ଇଞ୍ଜିନିୟରିଂ କଲେଜରେ ଆଡମିଶନ ପାଇଁ 15% ରିଜର୍ଭେସନ। ବିଜୟ ସହ ଅଭିଯାନ ଆରମ୍ଭ, ପୁନେ ଦିନିକିଆରେ ଭାରତ ବିଜୟୀ। 66 ରନ୍ରେ ଇଂଲଣ୍ଡକୁ ହରାଇଲା ଭାରତ। 3 ମ୍ୟାଚ୍ ବିଶିଷ୍ଟ ସିରିଜରେ 1-0 ଭାରତ ଆଗୁଆ।